ଶହଶହ ବର୍ଷର ଉଦ୍ୟମ ଓ ସଂଗ୍ରାମ, ପାଞ୍ଚଶହ ବର୍ଷ ପରେ ଆସିଛି ଶୁଭ ମୁହୂର୍ତ୍ତ। ଅଗଷ୍ଟ ପାଞ୍ଚ ତାରିଖ ଇତିହାସ ରଚି ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅନେକ ସଂଗ୍ରାମ ଏବଂ ଉଦ୍ୟମ ପରେ ଏହି ପାବନ ମୁହୂର୍ତ୍ତ ଆସି ପହଞ୍ଚିଛି। ଏହା ସବୁଠାରୁ ବ୍ରହ୍ମ ମୁହୂର୍ତ୍ତ, ତେଣୁ ପୁଣି ଥରେ ଦୀପାବଳି ପାଳନ କରିବା, ଅଯୋଧ୍ୟାକୁ ତୃତୀୟା ଯୁଗ ପରି ସୁସଜ୍ଜିତ କରିବା। ଅଯୋଧ୍ୟାରେ ସ୍ଥିତି ସମୀକ୍ଷା କରିବା ପରେ କାର୍ସେବକପୁରମ୍‌ଠାରେ ସାଧୁ ସନ୍ଥଙ୍କ ସହ ବୈଠକ କରି ରାମ ମନ୍ଦିର ନିର୍ମାଣ ପଛର ସଂଘର୍ଷ ଏବଂ ଉଦ୍ୟମର କାହାଣୀ କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହା ସହ ସମସ୍ତ ସାଧୁ ମହାତ୍ମାଙ୍କୁ ନିଜ ନିଜ ସ୍ଥାନରେ ଅଗଷ୍ଟ 4ରୁ ଅଖଣ୍ଡ ରାମାୟଣ ପାଠ କରି 5ରେ ପୂର୍ଣ୍ଣାହୁତି ଦେବାକୁ ଆହ୍ୱାନ କରିଛନ୍ତି। ମଠ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ସୁନ୍ଦରକାଣ୍ଡ ପାଠ କରିବାକୁ କହିଛନ୍ତି। ଏହା ସହ ପରୋକ୍ଷରେ ରାମ ମନ୍ଦିର ନିର୍ମାଣକୁ ନେଇ ରାଜନୀତି କରୁଥିବା ଲୋକଙ୍କୁ ସମାଲୋଚନା କରିବା ସହ ସେମାନଙ୍କ କଥା ପ୍ରତି ଧ୍ୟାନ ନ ଦେବାକୁ ମଧ୍ୟ ସେ କହିଛନ୍ତି। सभी पूज्य संतों ने पूरे संयम के साथ श्री रामचंद्र भूमि न्यास के नेतृत्व में चलने वाले इस पूरे अभियान के साथ जुड़ करके आज उस शुभ मुहूर्त के लिए हम सब एकजुट होकर के इस अभियान के साथ जुड़े हैं। मैं तो इस बात को मानता हूं कि हमारी पीढ़ी सबसे सौभाग्यशाली है। 500 वर्षों में मुझे तो बताइए कि कौन से ऐसे 10-15 वर्ष रहे हैं जब अयोध्या में बड़ा कोई आंदोलन न हुआ हो। 492 वर्ष के दौरान कोई भी एक 20 से 25 वर्ष का कालखंड अगर आप देखें तो एक बड़ा आंदोलन अयोध्या में राम जन्मभूमि के लिए हुआ, लेकिन संगठित रूप से देशव्यापी आंदोलन राष्ट्रीय स्वयंसेवक संघ के मार्गदर्शन में विश्व हिंदू परिषद ने ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଅଯୋଧ୍ୟା ପହଞ୍ଚିବା ପରେ ପ୍ରଥମେ ହନୁମାନଗଡ଼ିରେ ଦର୍ଶନ କରିଥିଲେ। ଦର୍ଶନ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ରାମ ଜନ୍ମଭୂମି କାର୍ଯ୍ୟଶାଳାରେ ପହଞ୍ଚି ସେଠାକାର ପ୍ରସ୍ତୁତି ଦେଖିଥିଲେ। ଏହି ସମୟରେ ଟ୍ରଷ୍ଟର ମହାସଚିବ ତମ୍ପତ ରାୟ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ପ୍ରସ୍ତୁତିର ବିସ୍ତୃତ ସୂଚନା ଦେଇଥିଲେ। ଏହାସହ ପୁରା କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ରାମ ମନ୍ଦିର ନିର୍ମାଣକୁ ନେଇ ଚାଲିଥିବା ସବୁ ଷଡ଼ଯନ୍ତ୍ର ବିଫଳ ହୋଇଛି। ଏବେ ଅଯୋଧ୍ୟାରେ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି ବୋଲି ସାଧୁମାନେ କହିଛନ୍ତି। देखिए विगत कई सौ वर्षों की लड़ाई के बाद 70 वर्षों से भगवान हमारे प्रभु आराध्य कोर्ट के चक्कर काटे और स्वयं खुद मुकदमा लड़े, मुकदमा जीते, उसके बाद देखिए कैसा कुचक्र है। कांग्रेस ने पहले कोशिश किया, विपक्षियों को साधा और हमारे आचार्यों को, संतों को बरगलाया और संतों ने कहना शुरू किया कि अच्छा मुहूर्त नहीं है, शुभ मुहूर्त नहीं है, अभी कुछ नहीं होना चाहिए इस प्रकार का पूजा पाठ। जब उसमें भी फैल हो गए, जब हम लोगों ने कहा कि नहीं ऐसी कोई बात नहीं है, भगवान राम की जन्मस्थली पे भूमि पूजन के लेकर और जो जिनसे मुहूर्त ही शुरू होता है, जिससे सारी सृष्टि है, सारी संरचना है, उनके लिए कौन सा मुहूर्त, कैसा मुहूर्त, राम नाम से ही मुहूर्त शुरू होता है, तब जाके वो लोग फ्लॉप हुए जो लोग बेधर्मी नहीं चाह रहे थे भूमि पूजन हो, भव्य दिव्य मंदिर निर्माण कार्य शुरू हो। ଅଗଷ୍ଟ 5 ତାରିଖରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ଶିଳାନ୍ୟାସ କରିବା ପରେ ଖୁବ୍ ଶୀଘ୍ର ନିର୍ମାଣ ହେବ କୋଟି କୋଟି ରାମଭକ୍ତଙ୍କର ସ୍ୱପ୍ନର ମନ୍ଦିର। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅଗଷ୍ଟ 18।